হ্যালো ସାଙ୍ଗମାନେ ବର୍ତ୍ତମାନ ରେଡ଼ି ହେଇଛି ନା କୁଆଡ଼େ ଯିବା ନା ଚୁଟି କାଟି ରଜ ଆଉଛନ୍ତି ଫେସ୍ ଫାସ୍ ହେବା ନା ଫେର୍ ଖରା ଗରମ କ୍ରସ୍ କରି ଆସିଗଲୁ କୁଆଡ଼େ ନା ସେଲୁନ୍ କି ସେଲୁନ୍ ସିନା ଆସିଲୁ ଜବରିଆ ଜାମ୍ ଆଉ କ'ଣ କରିବା ରଜ ନା ଜବର ଜାମ୍ ଟିକେ ଅପେକ୍ଷା କରିବା ଆଉ ନକଲେ ହେବନି ସେମିତି ବା ଚୁଟି କାଟି ପୁରା ଫେସ୍ ଫାସ୍ ହେଇଗଲେ ଫେର୍ ତ ଆମେ ଭାଇ ସିମ୍ପଲ୍ କଟ୍ କାଟି ସିଧା ଆସିଗଲୁ କୋଉଠିକି ନା ବଜାରକୁ ବଜାର କ'ଣ ପାଇଁ ନା ଗୁପଚୁପ୍ ଖାଇ ଭାଇ ବଜାର ଆଇଛି ଗୁପଚୁପ୍ ନ ଖାଇଲେ ହବ କି ଜଷ୍ଟ ଗୁପଚୁପ୍ ଖାଇ ସିଧା ଆସିଲୁ ସୋରୁମ୍କୁ ରଜ ଆଉଛି ନା ପେନ୍ସନ୍ ନେବ କି ପିଲା ପେନ୍ ମାନେ ଗୋଟେ ସାର୍ଟ ନା କିନ୍ତୁ ବିଭିନ୍ନ ପ୍ରକାର ସାର୍ଟ ନାହିଁ କୋଉ କଲର୍ ନେଇ ବୋଲି ମୁଁ ଦୋଦ ପାଞ୍ଚ ଖାଲି ଏତିକି କଲର୍ ଆସିଲା ପରେ ଏଇଟା ପସନ୍ଦ ଆସିଲା ବିଲ୍ କରି ସିଧା ଆସିଲୁ ଥଣ୍ଡା ରଖନି ଭାଇ ଯୋଉ ଖରା ଗରମ ଥଣ୍ଡା ପି ରଜରେ କୁଆଡ଼େ ଯିବେ ଯୋଉ ଖରା ଗରମ କୁଆଡ଼େ ହେବନି ରଜ ହଉଛି ଝିଅ ପିଲା ଆମର କ'ଣ ଅଛି ଖେର ପିଲା ଖରା ଗରମ ଫିସ୍ କ୍ରସ୍ କରି ଆସିଗଲେ ଗଛ ମୁଠିଆ ଭାଇ ଯୋଉ ଖରା ଗରମ ହଉଛି ତେଣୁ ଭାବିଲେ ଗୋଟେ ପାସେଞ୍ଜର ହାଇ ହେଲେ କରିବି ସେଟା ମାଲ ବା ଗାଡ଼ି କାହାକୁ ହାଇ ହେଲେ କରିବି ପିଲା ଗଛ ମୁଠିଆ ଶୁଶିଲା ଆପଣ ଟିକେ ସମୟ ପରେ ଯିବା ଘରକୁ ଆଉ 2 ଘଣ୍ଟା ପରେ ଗାଧେଇ ଖାଇ ବର୍ତ୍ତମାନ ଏଇ ଛାତ ଟିକେ ସମୟ ଟିକେ ବସିବା ତାସ କ'ଣ କରିବା ନା ନଖ କାଟିଦେବି ଚୁଟି କାଟିଦେବି ନଖ ବି ରଜ ହଉଛି ନା ବର୍ତ୍ତମାନ ଘରକୁ ଆସେ ପେଟ ପୂଜା କରିବା ଆଉ ଚା ଖାଇବା ସିଧା ଯିବା ଦୋକାନକୁ ବ୍ଲଗ୍ଟି ଭଲ ଲାଗିବ ଲାଇକ୍ ବାଏ ବାଏ।